ଖୋର୍ଦ୍ଧା ବୋହୂ ହାଣ୍ଡିଶାଳକୁ ସ୍ୱାଗତ। ଚାଲନ୍ତୁ ପ୍ରସ୍ତୁତ କରିବା ଚିଙ୍ଗୁଡ଼ିରେ କାଜୁ ପକେଇକି ଝୋଳ। ଏଠି ମୁଁ କଟା ପିଆଜ ନେଇଯାଇଛି, ଏଠି କାଜୁ ନେଇଛି, ଏଠି ଟମାଟୋ ନେଇଛି, ଏଠି ରସୁଣ, ଅଦା, ଶୁଖିଲା ଲଙ୍କା ନେଇଯାଇଛି। ଏଠି ବର୍ତ୍ତମାନ କଡ଼େଇରେ ମୁଁ ତେଲ ପକେଇକି ଟିକେ ଡାଲଚିନି ପକେଇଲି ଭଲ ବାସ୍ନା ଆସିବା ପାଇଁ। ଏଠି ପିଆଜକୁ ମୁଁ ଭାଜି ନେଉଛି। ପିଆଜର ଟିକେ କଲର୍ ଆସିଲା ପରେ ତାକୁ ମୁଁ ସେଥିରେ ଟିକେ ହାଲକା ଚିନି ପକାଉଛି। ଚିନି ପକାଇ ସାରିଲା ପରେ ଟିକେ ହଳଦୀ ପକାଉଛି, ତାପରେ ଲଙ୍କା ଗୁଣ୍ଡ ପକାଉଛି। ପକାଇକି ତାକୁ ଟିକେ ହାଲକା ପାଣି ଦେଇକି ତାକୁ ଟିକେ କଷିବା। କଷି ସାରିଲା ପରେ କଷିଲା ପରେ ଆମେ ରସୁଣ, ଅଦା, ଶୁଖିଲା ଲଙ୍କାର ପେଷ୍ଟକୁ ପକାଇ ନେବା। ପକାଇ ସାରିଲା ପରେ ତାପରେ ଟମାଟୋ ପକାଇ ନେବା। ଟମାଟୋ ପକାଇ ସାରିଲା ପରେ ତାପରେ ଚିକେନ୍ ମସଲା ପକାଇକି ଟିକେ ପୁଣି ଥରେ କଷି ନେବା, ଯେତେବେଳେ ମସଲାରୁ ତେଲ ନ ଛାଡ଼ିଛି। ତାପରେ ରଖିଥିବା କଟା ଆଳୁକୁ ମୁଁ ଟିକେ ଭାଜିକି ତେଲ ରଖିଥିଲି, ତାକୁ ବି ପକାଇକି ଭଲସେ କଷି ନେଉଛି। ତାପରେ ଏଇଠି ମୁଁ କଞ୍ଚା ଚିଙ୍ଗୁଡ଼ିକୁ ମୁଁ ପକାଉଛି। କଞ୍ଚା ଚିଙ୍ଗୁଡ଼ି ଡାଇରେକ୍ଟ ପକାଇକି ତାକୁ କଷିବା। ତାପରେ କଷି ହେଇସାରିଲା ପରେ ଆମେ ରଖିଥିବା ଟମାଟୋ କାଜୁର ପେଷ୍ଟକୁ ପକାଇ ନେଇକି ତାକୁ ଭଲସେ ଘାଣ୍ଟି ନେବା। ଏଠି ରେଡ଼ି ହେଇଗଲା ଆମର ଚୁଙ୍ଗୁଡ଼ି ତରକାରୀ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆପଣମାନେ ବି ଏମିତି ବନାନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ମୋତେ ସବସ୍କ୍ରାଇବ୍ କରନ୍ତୁ।